ଯୁବକ ମୁଁ ଜଣେ ସେନା ଅଧିକାରୀ ନିଶା ହେଉଛି ରାଜନୀତି କରିବା ଲୋକଙ୍କ ସହିତ ଯୋଡ଼ି ହେବା ଏ ହେଉଛି ମୋର ଗୋଟେ ନିଶା ମୋତେ ଥରୁଟିଏ ସୁଯୋଗ ଦିଆଯାଉ ଯାହାକି ମୁଁ ଯାଜପୁରର ଭବିଷ୍ୟତ ଚେଞ୍ଜ କରିବି ବୋଲି ଏକ ପ୍ରତିଜ୍ଞା ନେଇଛି ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ମୁଁ ଯେତେବେଳେ ନିର୍ବାଚନ ମଣ୍ଡଳୀର ଦୁଆର ଦୁଆର ବୁଲିଛି ପ୍ରତ୍ୟେକ ପଞ୍ଚାୟତ 38 ପଞ୍ଚାୟତ ବୁଲିଛି ଆମର ଗୋଟିଏ ମ୍ୟୁନିସିପାଲିଟି ଅଛି ସେ ମ୍ୟୁନିସିପାଲିଟିରେ 20ଟି ୱାର୍ଡ଼ ବି ବୁଲିଛି ଲୋକଙ୍କ ଦୁରାବସ୍ଥା କହିଲେ ନ ସରେ ଏ ଦୁରାବସ୍ଥା ହେଉଛି ଆଜି ପର୍ଯ୍ୟନ୍ତ ଏଇ ଆମର ଜନସାଧାରଣ ଯାଜପୁର ନିର୍ବାଚନ ମଣ୍ଡଳୀର କୁ ଗୋଟିଏ ଘରଟିଏ ପକ୍କା ଘରଟିଏ ମିଳିନି ଖଣ୍ଡେ ଭଲରେ ଖାଇବା ପାଇଁ ଦୁଇ ମୁଠା ସିଏ ଏପର୍ଯ୍ୟନ୍ତ ତୟାର ହୋଇପାରିନାହାନ୍ତି ରୋଜଗାରକ୍ଷମ ହୋଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ ନା ଭଲ ପାଇଖାନାଟିଏ କରିପାରିଛନ୍ତି ନା ଆଜି ପର୍ଯ୍ୟନ୍ତ ତାଙ୍କର ଠିକ୍ ସେ କାହାକୁ ରାସନ କାର୍ଡ଼ଟେ ମିଳିଛି ଏପରି ପରିସ୍ଥିତିରେ ତା ସହିତ ଆହୁରି ଗୋଟେ ଜିନିଷ ଅଛି ଆପଣ ଦେଖିଲେ ଖରାପ ଲାଗିବ ଯାଜପୁରରେ ଯେମିତିକି ନଗଡ଼ାର ଶୁଣିଥିବେ ନଗଡ଼ା ପରିସ୍ଥିତିଠୁ ଆହୁରି ହୀନ ହେଉଛି ଯାଜପୁର ନିର୍ବାଚନ ମଣ୍ଡଳୀ କିନ୍ତୁ ଏଠି ନେତା କହୁଛନ୍ତି ଆମେ ବିକାଶ କରିଛୁ ଯିଏକି ଆମର ସାଂଗଠନିକ ସମ୍ପାଦକ ଯାଜପୁର ନିର୍ବାଚନ ମଣ୍ଡଳୀର ବଡ଼ ନେତା ବିଜେଡ଼ି ଦଳର ସାଂଗଠନିକ ସମ୍ପାଦକଙ୍କର ନିର୍ବାଚନ ମଣ୍ଡଳୀ ଏଥିରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶ କହିଛନ୍ତି ଆଜି ପର୍ଯ୍ୟନ୍ତ ଛଣ ଘରେର ଅବସ୍ଥା ଦେଖିଲେ ଆପଣ ମୁଣ୍ଡରେ ହାତ ଦେବେ ଏପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ଦିନରେ ଶୋଇଲେ ରାତିରେ ଚନ୍ଦ୍ର କିରଣ ରାତିରେ ଲୋକମାନେ ଦେଖୁଛନ୍ତି ଏପର୍ଯ୍ୟନ୍ତ ମୁଣ୍ଡ ଉପରେ ଗୋଟେ ପକ୍କା ଛାତ ନାହିଁ ମୁଁ ଦେଶ ପାଇଁ ସେବା କରୁଥିଲି ମୁଁ ଜଣେ ବିଏସ୍ଏଫ୍ର ଅଧିକାରୀ ଭାବରେ କାର୍ଯ୍ୟରତ ଥିଲି ମୋର ଜନତାଙ୍କ ସେବା କରିବା ମୂଳରୁ ସେ ଆଗ୍ରହ ଥିଲା ଭଲ ପାଇବା ଥିଲା ତାପରେ ମୁଁ ଯେତେବେଳେ ଗାଁକୁ ଫେରିଲି ମୋର ଏରିଆକୁ ଫେରିଲି ମୋ ମାଟିର ସେବା କରିବା ପାଇଁ ମୁଁ ଆଗଭର ହେଲି ଏ ଆଜି ନୂଆ ବର୍ଷ ବର୍ଷର ପରିଶ୍ରମ ମୋ ମାଟି ମାଆ ପାଇଁ କାମ କରିବାର ଯେଉଁ ମନ ପାଇବାର ଦେଶ ମାତୃକାକୁ ଭଲ ପାଇବା ମାଟି ମାଆକୁ ଭଲ ପାଇବା ଏ ମୋତେ ବିଚଳିତ କଲା ମୁଁ ଯଦି ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟଦ ହିସାବରେ ମୋ ବାପା ଜଣେ ସୋସିଆଲ ୱାର୍କର ହିସାବରେ ବାବା ବହୁତ କିଛି ଏଠି କାମ କରିଛନ୍ତି ତ ମୋର ବି ସେହି ବ୍ଲଡ଼ ସେହି ସ୍ୱାଧୀନତା ସଂଗ୍ରାମୀ ପରିବାରର ବ୍ଲଡ଼ ମୋତେ ଏଇଆ ହିଁ କାମ କରିବାକୁ ପଡ଼ିବ ମୋତେ ଯାହା ହେଲେ ଖଟିବାକୁ ପଡ଼ିବ କାମ କରିବାକୁ ପଡ଼ିବ ଇଏ ମୋର ଯାଜପୁର ମାଟି ଏ ଯାଜପୁର ମାଟି ପାଇଁ ମୋତେ କାମ କରିବାକୁ ପଡ଼ିବ ଯିଏ ବି ଅନ୍ୟାୟ କରିବ ମୁଁ କାହାକୁ ବରଦାସ୍ତ କରିବନି ଏ ପୁଲିନ ପ୍ରକାଶ ଏ ଲଢ଼େଇ ଖଟିଖିଆ ମଜଦୁର ପାଇଁ ଏ ଲଢ଼େଇ ଯାଜପୁରର ଜନତାଙ୍କ ପାଇଁ ଏ ଲଢ଼େଇ ଶ୍ରମିକମାନଙ୍କ ପାଇଁ ଏ ଲଢ଼େଇ କୃଷକମାନଙ୍କ ପାଇଁ ଏ ଲଢ଼େଇ